ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ହଁ ଆଜ୍ଞା, ଆପଣମାନେ ଠିକ୍ ଥମ୍ବନେଲ୍ ଦେଖିକି ଜାଣି ଯାଇଛନ୍ତି କି ଯେ ଅହମ୍ମଦାବାଦ ବାଡ଼ ଯେତେବେଳେ ଫସଲ ଖାଇବ, ଫସଲର କିଏ ବା ସାହା ହେବ? ବାପା ହୋଇ ଯଦି ଝିଅକୁ ଦୁଷ୍କର୍ମ କରିବ, ତାହେଲେ ସେ ଝିଅ କରିବ ବା କ'ଣ? କାମକୁ ବାପାର କଳାକାରନାମାକୁ ମା ଧରି ପକାଇଛି। 6 ବର୍ଷୀୟ ସାବତ ଝିଅକୁ ଦୁଷ୍କର୍ମ କରି ବନ୍ଧା ହୋଇଛି ଅଭିଯୁକ୍ତ ବାପା। ଗୁଜରାଟର ଅହମ୍ମଦାବାଦ ଆସିଛି ଏଭଳି ଏକ ଲଜ୍ଜାଜନକ ଖବର। ଅଭିଯୁକ୍ତ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ମିଳିଥିବା ଖବରକୁ ଅନୁସାରେ, ମହିଳା ଜଣକ ବାଲକୋନିରେ ଲୁଗା ଶୁଖାଉଥିବା ବେଳେ ଝିଅ ଏକା ଘରେ ଥିଲା। ଝିଅଟି ଘର ଭିତରେ ଶୋଇଥିବା ବେଳେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିଲା। ପ୍ରଥମେ ନାବାଳିକା ଜଣକ ଚିତ୍କାର କରିଥିଲେ, ଆଉ ପରେ କୌଶଳ କରି ଦୌଡ଼ି ଆସି ମା ଆଗରେ ସବୁ ସତ କଥା କହିଲେ। ମହିଳା ଜଣକ ପୁଲିସକୁ ଖବର ଦେଇଥିବା ବେଳେ ଅଭିଯୁକ୍ତ ଗିରଫ କରାଯାଇଛି। ନାବାଳିକାଙ୍କୁ ଏବେ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାର ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ମହିଳା ଜଣକ ଅଭିଯୁକ୍ତ ଦ୍ୱିତୀୟ ବିବାହ କରିଥିଲେ। ସେ ପୂର୍ବରୁ ବିବାହ କରିଥିବା ବେଳେ ସ୍ୱାମୀଙ୍କ ସହ ଝଗଡ଼ା କାରଣରୁ ଛାଡ଼ପତ୍ର ହୋଇଥିଲା। ଯେଉଁ କାରଣରୁ ସେ ଦ୍ୱିତୀୟ ବିବାହ କରିଥିଲେ। ନିଜ ଝିଅର ଦାୟିତ୍ୱ ନେବେ ବୋଲି ପ୍ରଥମରୁ ପ୍ରତିଶ୍ରୁତି ଦେଇଥିବା ଅଭିଯୁକ୍ତ ଶେଷରେ ନିଜ ଝିଅକୁ ମଧ୍ୟ ଛାଡ଼ିନାହିଁ। ତେବେ ଦ୍ୱିତୀୟ ବିବାହ ହୋଇଥିବା ବେଳେ ସେମାନଙ୍କର ମଧ୍ୟ ଗୋଟିଏ 3 ବର୍ଷର ଝିଅ ରହିଛି। କିନ୍ତୁ ସାବତ ଝିଅ ପ୍ରତି ଏଭଳି ବ୍ୟବହାର ସାଧାରଣ ନିନ୍ଦା କରାଯାଉଛି। ତ ଆଜିର ଭିଡ଼ିଓ ଏତିକିରେ ରହିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ଏଇଭଳି ନ୍ୟୁଜ୍ ଆଗକୁ ପାଇବା ନିମନ୍ତେ।